ଠିଆଏ କଳିବାଲା କେଉଁଠାରେ ବସିଥିଲା ରାସ୍ତାରେ ବସେ। ଲୁସି ଠିଆଏ ସେ ରାସ୍ତାରେ ଯେତେବେଳେ କଳିବାଲା ବସିଥିଲା ସେ ରାସ୍ତାରେ କିଏ ଯାଉଥିଲା ଗୋଟେ ଝିଅଟି ବସେ। ସୁହାନି ଠିଆଏ ସେ ଝିଅର ନାଁ କ'ଣ ଥିଲା ମିତା ନାହିଁ ମିନା ବସେ। ମିନା କ'ଣ କିଣିଲା କୋଳି ବସେ। ପ୍ରିୟାଂଶୀ ଠିଆଏ ମିନା କାହାଠାରୁ କୋଳି କିଣିଲା କୋଳିବାଲାଠୁ ବସେ। ରୁଦ୍ର ଠିଆଏ କୋଳିବାଲାଠୁ କୋଳି କିଏ କିଣିଲା ମିତା ନାହିଁ ମିନା। ଚନ୍ଦ୍ରମୁଖୀ ଠିଆଏ କୋଳିବାଲି ମିନାକୁ କ'ଣ ଦେଲା କୋଳି ଦେଲା ବସେ। ନିହାଲ ଠିଆଏ କୋଳିବାଲା ମିନାକୁ କୋଳି ଦେଲା କେତିକି କୋଳି ଦେଲା କମ୍ ଦେଲା ବସେ। ଶିବାନୀ ଠିଆଏ କୋଳିବାଲା ମିନାକୁ କ'ଣ ପାଇଁ କମ୍ କୋଳି ଦେଲା କ'ଣ ସହଜ ହେବ ନେବାକୁ ସହଜ ହେବ ବୋଲି ବସେ। ପଲ୍ଲବୀ ଠିଆଏ ମିନା କେତେ ପଇସା ଦେଲା ତାକୁ କ'ଣ ପାଇଁ କମ୍ ପଇସା ଦେଲା ମିନା ତାକୁ ପଇସା କମ୍ କ'ଣ ପାଇଁ ଦେଲା ତାକୁ କମ୍ ପଇସା ଦେଲା ବସେ। କୋଳିବାଲା କ'ଣ ଶିଖିଲା ବୁଦ୍ଧି ଶିଖିଲା ବସ। ସୋନୁ ଠିଆଏ ଆମେ ଗପରୁ କ'ଣ ଶିଖିଲେ ନାଇଁ ଗପରୁ ଆମେ କ'ଣ ଶିଖିଲେ ଜେସାକୁ ତେସା। ସେଥିପାଇଁ ତମେମାନେ କେବେ ହେଲେ କାହାକୁ କମ୍ ପଇସା ଦେବନି ତମକୁ କିଏ କମ୍ ଦେଲେ ଆଣିବନି ଯେତିକି ଜିନିଷକୁ ସେତିକି ପଇସା ଦେବ ହେଲା।